ସାମୁଦ୍ରିକ ଝଡ଼ ଅଶାନିର ପ୍ରଭାବ ବର୍ତ୍ତମାନ ଅସ୍ତରଙ୍ଗ ଉପକୂଳରେ ଦେଖିବାକୁ ମିଳିଲାଣି। ଆମେ ବର୍ତ୍ତମାନ ଅସ୍ତରଙ୍ଗର ସମୁଦ୍ର କୂଳରେ ରହିଛୁ। ଏଠାରେ ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ସମୁଦ୍ରର ପରିସ୍ଥିତି ଯାହା ଦେଖୁଥିବେ। ସମୁଦ୍ରରେ ଉଚ୍ଚ ଉଚ୍ଚ ଢେଉ ଉପର ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ସମୁଦ୍ରରେ ଉଚ୍ଚ ଜୁଆର ଆସିଲାଣି। ବର୍ତ୍ତମାନ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଫେଣ ସୃଷ୍ଟି ହେଲାଣି, ଯାହାଫଳରେ ବାତ୍ୟାର ପୂର୍ବାନୁମାନ ଯାହା କରାଯାଉଥିଲା ବର୍ତ୍ତମାନ ତା'ର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଆମେ ଏଠି ପହଞ୍ଚିଲା ପରେ ପବନର ବେଗ ମଧ୍ୟ ବଢ଼ିବା ଆସ୍ତେ ଆସ୍ତେ ଆରମ୍ଭ ହେଲାଣି ଏବଂ ପବନର ବେଗ ସହିତ ସମୁଦ୍ରର ଢେଉ ଉଚ୍ଚ ହେବା ସହିତ ସମୁଦ୍ର ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଆମ ସହିତ କିଛି ଟୁରିଷ୍ଟ ଏଠାରେ ଅଛନ୍ତି ଯିଏକି ସମୁଦ୍ର କୂଳକୁ ଆସିଥିଲେ ଆଜି ବୁଲିବା ପାଇଁ। କ'ଣ ଅବସ୍ଥା ରହିଛି ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ଆଜ୍ଞା କହିବେ ବର୍ତ୍ତମାନର ଅବସ୍ଥା କ'ଣ? ସମୁଦ୍ର ସାରା ଫେଣ ସୃଷ୍ଟି ହେଲାଣି, ତେଣୁ ଯେଉଁ ବାତ୍ୟାକୁ ନେଇକରି ଗୋଟେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିଲା, ଆପଣ ଭାବୁଛନ୍ତି କି ତା'ର ପ୍ରଭାବ ଏଠାରେ ଅନୁଭୂତ ହେଉଛି ଏବଂ ଆଗାମୀ ଦିନରେ ବା ଆସନ୍ତାକାଲି ବା ପରଦିନ ତା'ର ପ୍ରଭାବ ଦେଖାଦେବ? ନିଶ୍ଚିତ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଆଜି ସକାଳେ ଯାହା ଥିଲା ପାଗ ବର୍ତ୍ତମାନ ପାଗ ଚେଞ୍ଜ ହେଲାଣି, ସମୁଦ୍ର ବି ଢେଉ ଗୁଡ଼ାକ ବଡ଼ ବଡ଼ ଢେଉ ଆସିଲାଣି। ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା କୁଆଡ଼େ ଆପଣ ଆସିଥିଲେ, ବର୍ତ୍ତମାନ ଅବସ୍ଥା କ'ଣ ଦେଖୁଛନ୍ତି ସମୁଦ୍ର? ସମୁଦ୍ରର ସ୍ଥିତି ପରିବର୍ତ୍ତନ ହେବାକୁ ଲାଗିଲାଣି ଏବଂ ପାଗରେ ପରିବର୍ତ୍ତନ ଆସିଲାଣି। ପବନ ସାଙ୍ଗକୁ ସମୁଦ୍ର ଅଶାନ୍ତ ହେବା ସହିତ ଉଚ୍ଚ ଉଚ୍ଚ ଜୁଆର ଉପକୂଳ ଆଡ଼କୁ ମାଡ଼ି ଆସିଲାଣି। ନିଶ୍ଚିତ ଭାବରେ ଆଶାନିର